ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ବୁଝିବେ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲା ପରେ ଆପଣମାନେ ଅନୁଭବ କରିପାରିବେ ଯେ ପ୍ରକୃତରେ ଏ ଭିଡ଼ିଓ ରାଜେନ୍ଦ୍ର ଚୌଧୁରୀ ଦେଇଛନ୍ତି କ'ଣ ପାଇଁ ଦେଇଛନ୍ତି, କାହିଁକି ଦେଇଛନ୍ତି, ଦେବାର ଉଦ୍ଦେଶ୍ୟ କ'ଣ। ମୋର ସବୁବେଳେ ଉଦ୍ଦେଶ୍ୟ ହେଉଛି ମୁଁ ଆପଣମାନଙ୍କ ପାଇଁ ସବୁବେଳେ କାମ କରିବି, ସଦା ସର୍ବଦା ଆପଣମାନଙ୍କ ମନ ମସ୍ତିଷ୍କକୁ ସାର୍ପ କରିବା ପାଇଁ ଚେଷ୍ଟା କରିବି। ଶରୀରକୁ ସୁନ୍ଦର କରିବା ଅପେକ୍ଷା ମୁଁ ମନ ମସ୍ତିଷ୍କକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବି ଏବଂ ମନ ମସ୍ତିଷ୍କ ଆପଣଙ୍କର କେମିତି ସାର୍ପନେସ୍ ହେଇପାରିବ, ତାକୁ ମୁଁ ଗୁରୁତ୍ୱ ଦେବି। ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ମନ, ଯାହାକି ନକାରାତ୍ମକ ଭାବନା ଆଉ ସକାରାତ୍ମକ ଭାବନା ଏମିତି ଦୁଇଟି ରକମର କଥାକୁ ନେଇକି ଗଢ଼ା। ମନ ଭିତରେ ଯଦି ନକାରାତ୍ମକ ଭାବନା ପ୍ରବେଶ କରାଯାଏ, ତାହେଲେ ନକାରାତ୍ମକ ଭାବନା ମନ ଭିତରେ ଆସି ସମ୍ପୂର୍ଣ୍ଣ ସଂସାରକୁ ନଷ୍ଟ କରିଦିଏ, ସମ୍ପୂର୍ଣ୍ଣ ଶରୀରକୁ ନଷ୍ଟ କରିଦିଏ, ସମସ୍ତ ମାନେ ସମସ୍ତଙ୍କୁ ନଷ୍ଟ କରିଦିଏ। ମନ ହେଉଛି ଏମିତି ଗୋଟେ ଜିନିଷ ଯେ ଆମେ କୌଣସି ପ୍ରକାରର କାର୍ଯ୍ୟ ଯଦି ନକାରାତ୍ମକ ଭାବନା ତା ଭିତରେ ପ୍ରବେଶ କରାଉଛେ, ସେ ନକାରାତ୍ମକ ଦିଗକୁ ଯିବ। ସକାରାତ୍ମକ ଭାବନା ଯଦି ପ୍ରବେଶ କରାଉଛେ, ସେ ସକାରାତ୍ମକ ଦିଗକୁ ଯିବ। ମନର ପ୍ରକୃତି ହେଉଛି ଯାହା ତାକୁ ଭଲ ଲାଗିବ, ସେ ସେୟା କରିବ। ନକାରାତ୍ମକ ଭାବନାକୁ ପ୍ରବେଶ କରାଇବା ଯାହା, ସକାରାତ୍ମକକୁ ପ୍ରବେଶ କରାଇବା ସେୟା ନୁହେଁ। କାହିଁକିନା ମନ ଯଦି ଥରେ ନକାରାତ୍ମକ ଭାବନା ପ୍ରବେଶ କଲା, ସେ ବହୁତ ଦିନ ପର୍ଯ୍ୟନ୍ତ ରହେ ସକାରାତ୍ମକ ଭାବନାକୁ ଫେରି ଆସିବା ପାଇଁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ଆପଣମାନଙ୍କୁ କହୁଛି, ଆପଣମାନେ ଧ୍ୟାନ ପୂର୍ବକ ଶୁଣନ୍ତୁ, ଜୀବନରେ କାମରେ ଲଗାନ୍ତୁ। ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିବେ, ଖୁସିରେ ବଞ୍ଚିବେ। ଦୁଃଖ ଆସିବ, ସୁଖ ଆସିବ, ଭଲ ଆସିବ, ମନ୍ଦ ଆସିବ, ହାନି ଅଛି, ଲାଭ ଅଛି, ପ୍ରତ୍ୟେକ ଜିନିଷକୁ ନେଇକି ମଣିଷ ବଞ୍ଚେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିପାରିବିନି ଏ ଦୁନିଆରେ ସମସ୍ତେ ଖୁସିରେ ଅଛନ୍ତି ବୋଲି। ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯିଏକି ବହୁତ କଷ୍ଟରେ ଅଛନ୍ତି। ତାଙ୍କ କଷ୍ଟ କହିଲେ ନ ସରେ। ପ୍ରତିଦିନ ସେମାନେ ଜଳି ଜଳି ମରୁଛନ୍ତି। ଆପଣମାନେ ଭଲ ଭାବରେ ବୁଝନ୍ତୁ ପ୍ରକୃତରେ ମୁଁ କାହିଁକି ଏଇ ଜିନିଷଟା କହୁଛି। ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ମନକୁ କାହିଁକି କୁହାଯାଇଛି, ହୃଦୟକୁ କାହିଁକି କୁହାଯାଇନି? ଗୁରୁତ୍ୱପୂର୍ଣ୍ଣ ଅଂଶ ମନ। ମନକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟିର ସହିତ ସବୁ ଜିନିଷ ଦଉଛନ୍ତି, ତାହେଲେ ମନ ଆପଣଙ୍କୁ କୋଉଠି ଯାଇକି ପହଞ୍ଚେଇବ? ଉଚ୍ଚ କୋଟିରେ ପହଞ୍ଚେଇବ, ଯଦି ମନ ଭିତରେ ସକାରାତ୍ମକ ଭାବନା ପ୍ରବେଶ କରେ। ଆଉ ଯଦି ମନ ଭିତରେ ନକାରାତ୍ମକ ଭାବନା ପ୍ରବେଶ କରାଯାଏ, ତାହେଲେ ମନ ଆପଣଙ୍କୁ କୋଉଠି କୋଉ କେତେ ତଳକୁ ନେଇଯିବ, ଆପଣମାନେ ଚିନ୍ତା ବି କରିପାରିବେନି। ତ ଭାବିବା ଦରକାର, ମନ ଆପଣମାନଙ୍କ ପାଇଁ ପ୍ରକୃତରେ କାହିଁକି ଜରୁରୀ, ମନକୁ ସୁନ୍ଦର କରିବା, ସଫା ରଖିବା କ'ଣ ପାଇଁ ଜରୁରୀ। ଆଜିର ବିଷୟବସ୍ତୁ ଉପରକୁ ମୁଁ ଯଦି ଆସିବି, ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିପାରିବି ଯେ କାହାର ମନକୁ ପଢ଼ିବା କେତେ ଜରୁରୀ, କାହାର ମନକୁ ବୁଝିବା କେତେ ଜରୁରୀ, କେମିତି ଆପଣମାନେ ଅନ୍ୟ ଜଣଙ୍କର ମନକୁ ବୁଝିପାରିବେ, ବୁଝିକି ତା ମନକୁ ବୁଝିକି ସିଏ କ'ଣ ଚାହୁଁଛି, ତାର ଇଣ୍ଟେନସନ୍ କ'ଣ ଅଛି, ଆପଣଙ୍କ ପ୍ରତି ଯେଉଁ ଭାବନା, ଆପଣଙ୍କ ପ୍ରତି ଯେଉଁ ଆବେଗ, ଆପଣଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏସବୁ ଜିନିଷ କି ରକମର ଆପଣମାନେ ଜାଣିପାରିବେ। କିନ୍ତୁ ଅତ୍ୟନ୍ତ କଷ୍ଟକର କାମ ହେଉଛି କାହାର ମନକୁ ବୁଝିବା, କାହାର ମନକୁ ପଢ଼ିବା। କାହିଁକି ନା କାହାର ମନକୁ ପଢ଼ିବାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯନ୍ତ୍ର ବାହାରି ନାହିଁ। ମନକୁ ପଢ଼ିବା ନିହାତି ଜରୁରୀ, କିନ୍ତୁ କେମିତି ପଢ଼ିବେ, କେମିତି ପଢ଼ିବେ ଯେ କାହାର ମନ କ'ଣ ଭାବୁଛି? ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଜରୁରୀ। ଯଦି ଆପଣମାନେ ଏଇ କଥା ଗୁଡ଼ିକ ଶୁଣିବେ, କଥା ଗୁଡ଼ିକ ମୂଲ୍ୟବାନ ହୀରା। ଯଦି କଥା ଗୁଡ଼ିକ ଶୁଣିବେ, ଆପଣମାନଙ୍କ ପାଇଁ ହୀରା ଭଳି କାମ କରିବ, ଚମକିବ, ଚକ୍ ଚକ୍ କରିବ। ଆଉ ଯଦି ଏଗୁଡ଼ିକ ଆପଣମାନେ ଆପଣଙ୍କ ଜୀବନରେ ନ ଲଗେଇବେ, ତାହେଲେ ଆପଣଙ୍କ ଜୀବନ କାଚ ଭଳି ଭାଙ୍ଗି ଚୁରମାର ହେଇଯିବ। ଚୁରମାର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ କ୍ୱିଟ୍ କରିକି ଚାଲିଯାଆନ୍ତୁ। ଯଦି ଆପଣଙ୍କ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ଏ ସମାଜରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଚାହୁଁଛନ୍ତି, ଖୁସିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖି ନିଜର ମନ ମସ୍ତିଷ୍କକୁ ପରିବର୍ତ୍ତନ କରନ୍ତୁ। ଅନ୍ୟମାନଙ୍କ ମନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ କେମିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯାହାଫଳରେ କି ଆପଣମାନେ ଏ ଦୁନିଆରେ ଆଉ ଠକି ଯିବେନି, ହାରିଯିବେନି, କାହାଠାରୁ ଧୋକା ଖାଇଯିବେନି। ତ ତା ପାଇଁ କ'ଣ କରିବାକୁ ପଡ଼ିବ ଯେ ଅନ୍ୟମାନଙ୍କ ମନ ମସ୍ତିଷ୍କକୁ ବୁଝିବାକୁ ହେଲେ ପ୍ରଥମେ ନିଜ ମନ ମସ୍ତିଷ୍କକୁ ବୁଝିବାକୁ ପଡ଼େ। ଭଲ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବନ୍ତୁ, ଆପଣଙ୍କ ମନ ଆପଣଙ୍କୁ କ'ଣ ଟ୍ରେଣ୍ଡ କରୁଛି, ଆପଣଙ୍କ ମନ ଆପଣଙ୍କୁ କ'ଣ କହୁଛି, ଆପଣଙ୍କ ମନ କେତେ ସକାରାତ୍ମକ ଅଛି, ଆପଣଙ୍କ ମନ କେତେ ନକାରାତ୍ମକ ଅଛି, ସବୁ ଜିନିଷକୁ ଭାବି ଅନ୍ୟମାନଙ୍କ ମନ ମସ୍ତିଷ୍କକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଆପଣଙ୍କ ମନ ମସ୍ତିଷ୍କକୁ ବୁଝି ନାହାନ୍ତି, ଆପଣ ନିଜେ ନିଜକୁ ବୁଝି ନାହାନ୍ତି, ଏ ସଂସାରକୁ କାହିଁକି ଆସିଛନ୍ତି, ଏ ସଂସାରରେ ଉଦ୍ଦେଶ୍ୟ କ'ଣ ଆସିବାର, ଏ ସଂସାରକୁ ଆସି ଆପଣ କରିଛନ୍ତି କ'ଣ, ଆଜି ପର୍ଯ୍ୟନ୍ତ ବଞ୍ଚି ଯେତେ ଦିନ ଆପଣ ଆପଣଙ୍କୁ ବୟସ ହେଲାଣି ସେତେ ଦିନ ପର୍ଯ୍ୟନ୍ତ ଆପଣ କରିଛନ୍ତି କ'ଣ, ଆଉ ଆଗକୁ ଆଗକୁ ଆପଣ କରିବେ କ'ଣ, ଏଇ ଜିନିଷକୁ ବୁଝିବା ଦରକାର। ଯଦି ବୁଝିବେ ତାହେଲେ ବହୁତ ସୁନ୍ଦର ଭାବରେ ଏ ଦୁନିଆ ଆପଣଙ୍କୁ ବହୁତ ଗୋଟେ ମାନେ ମାନେ ଏମିତି ଜାଗାରେ ପହଞ୍ଚେଇବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଯଦି ଆପଣମାନେ ନିଜକୁ ବୁଝିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜକୁ ବୁଝିବା। ଆପଣମାନେ କେତେ ନିଜକୁ ବୁଝିଛନ୍ତି, ଆପଣମାନେ କେତେ ନିଜକୁ ଜାଣିଛନ୍ତି, ଆପଣମାନେ କେତେ ଆପଣମାନଙ୍କ ମନ ମସ୍ତିଷ୍କ ପାଇଁ କାମ କରୁଛନ୍ତି, ଆପଣଙ୍କ ଶରୀର ପାଇଁ କାମ କରୁଛି। ଆପଣଙ୍କ ଶରୀର ସୁନ୍ଦର ରହିବ, ଚକଚକିଆ କରିବ, ଚୁଟି ସାଇନିଂ ସାଇନିଂ ହେବ, ମୁହଁରେ ପାଉଡର ଲଗେଇକି ସମ୍ପୂର୍ଣ୍ଣ ଭାବରେ ଗୋରା ଦେଖାଯିବେ, ଏସବୁ ଜିନିଷକୁ ମନ ମସ୍ତିଷ୍କକୁ ଆଘାତ ହେଉଛନ୍ତି। କିନ୍ତୁ ସଦା ସର୍ବଦା ମନେ ରଖନ୍ତୁ, ଆପଣ ଯେଉଁଭଳି ଭାବରେ ନିଜ ଶରୀର ପ୍ରତି ଧ୍ୟାନ ଦେଉଛନ୍ତି ସେଇଭଳି ଭାବରେ ମନ ମସ୍ତିଷ୍କକୁ ମଧ୍ୟ ଧ୍ୟାନ ଦେବା ଦରକାର। ଯଦି ମନ ସୁନ୍ଦର ହେଇପାରିବ, ମନ ସଫା ହେଇପାରିବ, ତାହେଲେ ଶରୀର ଆପଣଙ୍କର ଚିକ୍ ଚିକ୍ ଚକମକ କରିବ ହୀରା ଭଳି। ତେଣୁ ଅନ୍ୟମାନଙ୍କର ମନକୁ ବୁଝିବା ପାଇଁ ପ୍ରୟାସ କରନ୍ତୁ ନାହିଁ, ବେଶୀ ପ୍ରୟାସ କରନ୍ତୁ ନାହିଁ। ତାଙ୍କ ସହିତ ଜଡ଼ିତ ରହୁଛନ୍ତି, କାହା ସହିତ ଆପଣ ଯଦି ଜଡ଼ିତ ରହୁଛନ୍ତି, କାହା ସହିତ ସମ୍ପର୍କରେ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ବିଚାର କରିବା ଦରକାର ଯେ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସମ୍ପୂର୍ଣ୍ଣ ଆପଣ ବୁଝିପାରିବେନି, କାହାର ମନ ମସ୍ତିଷ୍କକୁ ବୁଝିବା ପାଇଁ ଏତେ କାପାସିଟି ଆମକୁ ମିଳିନି। ପ୍ରକୃତିର ନିୟମ ସେମିତି ନୁହେଁ। ଯଦି ସମସ୍ତେ ସମସ୍ତଙ୍କ ମନ କଥାକୁ ବୁଝି ଯାଉଥାନ୍ତେ, ଗୋଟେ ଲୋକ ଯଦି ନକାରାତ୍ମକ ଚିନ୍ତାଧାରା ଆମ ପାଇଁ କରୁଛି କି ସକାରାତ୍ମକ ଚିନ୍ତାଧାରା କରୁଛି, ଆମେ ସାଙ୍ଗେ ସାଙ୍ଗେ ଧରିକି ସକାରାତ୍ମକ ଲୋକମାନଙ୍କ ସହିତ, ଭଲ ଲୋକମାନଙ୍କ ସହିତ ମିଶନ୍ତେ, ଖରାପ ଲୋକମାନଙ୍କୁ ଦୂରେଇ ଦିଅନ୍ତେ। ଜାଣିପାରୁଛେ କି ନା? ତେଣୁ ସର୍ବପ୍ରଥମେ ଚିନ୍ତା କରନ୍ତୁ, ଆପଣମାନେ ପ୍ରଥମେ ନିଜର ମନ ମସ୍ତିଷ୍କକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆସିଛନ୍ତି କ'ଣ ପାଇଁ ଦୁନିଆରେ, କରିଛନ୍ତି କ'ଣ, ସବୁ ଜିନିଷ ବୁଝି ସାରିଲା ପରେ ଅନ୍ୟମାନଙ୍କୁ ବୁଝିବେ। କାହିଁକି କାହିଁକି କ'ଣ ଆବଶ୍ୟକ ରହିଛି ଆପଣ ଅନ୍ୟମାନଙ୍କୁ ବୁଝିବା? ଅନ୍ୟମାନଙ୍କ ବୁଝିବା ଅତ୍ୟନ୍ତ ଜରୁରୀ, କିନ୍ତୁ ଏତେ ବି ଜରୁରୀ ନୁହେଁ ଯେ ଆପଣ ପୁରା ପଛରେ ପଡ଼ିଯିବେ ଅନ୍ୟକୁ ବୁଝିବା ପାଇଁ। ଆରେ ଅନ୍ୟମାନଙ୍କୁ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ନିଜକୁ ବୁଝିବେ କେତେବେଳେ? ନିଜକୁ ବୁଝିବା ପାଇଁ ତ ସମୟ ଦରକାର ନା, ନିଜକୁ ବୁଝିବା ପାଇଁ, ନିଜକୁ ପଢ଼ିବା ପାଇଁ ତ ସମୟ ଦରକାର ନା, ନିଜ ପାଇଁ କାମ କରିବା ପାଇଁ ତ ସମୟ ଦରକାର ନା। ନିଜେ ଆଗେ ଷ୍ଟେବୁଲ ହେଲେ ଅନ୍ୟମାନଙ୍କ ମନକୁ ବୁଝିପାରିବା। ତେଣୁ ପରିଶେଷରେ ମୁଁ ଆପଣମାନଙ୍କୁ କହିବି, ଅନ୍ୟମାନଙ୍କ ମନ ମସ୍ତିଷ୍କକୁ ବୁଝିବା ପାଇଁ ବେଶୀ ପ୍ରୟାସ କରନ୍ତୁ ନାହିଁ। ସମ୍ପର୍କ ଅଛି, ଠିକ୍ ଅଛି, ଓକେ, ନୋ, ରିଲାକ୍ସ, କିଛି ଅସୁବିଧା ନାହିଁ, କିନ୍ତୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ଅନ୍ୟମାନଙ୍କର ମନ ମସ୍ତିଷ୍କକୁ ବୁଝିବା ପାଇଁ ଏତେ ଚେଷ୍ଟା କରନ୍ତୁ ନାହିଁ ଯାହାକି ଆପଣଙ୍କୁ ଦୁଃଖ ଦେବ। ଦୁଃଖରେ ରହିବା ପାଇଁ ଚାହୁଁଛନ୍ତି ତ ରୁହନ୍ତୁ, କିଛି ମନା ନାହିଁ, କିନ୍ତୁ ଦୁଃଖ କଲେ ଦୁଃଖ କମିଯିବ କି? ଆପଣ କହିପାରନ୍ତି ମନ ମସ୍ତିଷ୍କ ଭିତରକୁ ଆସୁଛି, ମନ ମସ୍ତିଷ୍କ ଭିତରକୁ ଆସୁଛି, ଏଇଟା କାରଣ ହେଉଛି ଆପଣ ନିଜେ, ଆପଣ ନିଜେ ସେ ମନ ମସ୍ତିଷ୍କ ଭିତରେ ସେ ନକାରାତ୍ମକ ଭାବନାକୁ ପ୍ରବେଶ କରାଉଛନ୍ତି। କିଏ କ'ଣ କହିଦେଲା ଆପଣ ଭାବି ଦେଉଛନ୍ତି ସେ ମୋତେ ଏମିତି କହିଲା, ସେ ମୋତେ ସେମିତି କହିଲା। ଯେଉଁଠି ଆବଶ୍ୟକ ରହିଛି ସେଠି ଉତ୍ତର ଦେବା ଶିଖନ୍ତୁ। ଅତ୍ୟନ୍ତ ଭଲ ହେବାକୁ ଚେଷ୍ଟା କରନ୍ତୁ ନାହିଁ ଏ ଦୁନିଆରେ। ଯଦି ଆପଣ ଅତ୍ୟନ୍ତ ଭଲ ହେବା ପାଇଁ ଚେଷ୍ଟା କରିବେ, ଲୋକ ଚିପୁଡ଼ି ଦେବେ ଲେମ୍ବୁ ପରି। ଯଦି ଲେମ୍ବୁ ପରି ଚିପୁଡ଼ି ଦେବେ, ଚକୁଟି ଦେବେ, ପିତା ହେଲା ପର୍ଯ୍ୟନ୍ତ। ଆପଣ ଯଦି ପିତା ହେବାକୁ ଚାହୁଁଛନ୍ତି, ଆପଣ ଯଦି ମନ ମସ୍ତିଷ୍କକୁ ପୁରା ଆଘାତ ପହଞ୍ଚେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଚିପୁଡ଼ି ଦେଇ ମୋଡ଼ି ମକଚି ପାଦରେ ଧରିଦେବୁ ବୋଲି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ କଥାକୁ ଭାବନ୍ତୁ, ଅନ୍ୟମାନଙ୍କ ମନକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ ଅନ୍ୟମାନଙ୍କ ମନକୁ ଏତେ ପଢ଼ିବା ପାଇଁ ଚେଷ୍ଟା କରିବେ? ଯେତିକି ଆବଶ୍ୟକ ରହିଛି ସେତିକି କରନ୍ତୁ। ତାପରେ ଆପଣ ନିଜେ ନିଜକୁ ତର୍ଜମା କରନ୍ତୁ, ଗୋଟେ ନିରୋଳା ଜାଗାରେ ବସନ୍ତୁ, ବୁଝନ୍ତୁ କ'ଣ ଏ ଦୁନିଆକୁ ଆସିବାର ଉଦ୍ଦେଶ୍ୟ ରହିଛି, ମୁଁ କ'ଣ କରିପାରିବି। ଯଦି ଆପଣ ନିଜକୁ ବୁଝିପାରିଲେ ତାହେଲେ ନିଜ ମନ ମସ୍ତିଷ୍କକୁ ବୁଝିବା ପାଇଁ ବେଶୀ ସମୟ ଲାଗିବନି ଆଜ୍ଞା। ସମସ୍ତେ ନିଜ ମନ ମସ୍ତିଷ୍କକୁ ବୁଝନ୍ତୁ। ମନ ମସ୍ତିଷ୍କ ନିଜର ବୁଝିପାରିଲେ ଅନ୍ୟମାନଙ୍କ ମନ ମସ୍ତିଷ୍କକୁ ମଧ୍ୟ ବୁଝିପାରିବେ। କିଛି ନାହିଁ, ଆପଣ ନିଜେ ନିଜକୁ ଆଗେ ପ୍ରଥମେ ବୁଝିଯାଆନ୍ତୁ ଯେ ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ମୋ ଏ ଦୁନିଆରେ ଆବଶ୍ୟକତା କ'ଣ ରହିଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ଏକ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ଆଗେ ପହଞ୍ଚି ପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର।